ବନ୍ଧୁଗଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି କଥା ହେବା କେଉଁ ରାଶିର ଲୋକମାନେ କରିଥାନ୍ତି ଲଭ୍ ମ୍ୟାରେଜ୍। ଆପଣମାନେ ଜାଣିଥିବେ ବିବାହ ବନ୍ଧନ ଅତ୍ୟନ୍ତ ପବିତ୍ର ବନ୍ଧନ ହୋଇଥାଏ। ହିନ୍ଦୁ ଧର୍ମରେ ବିବାହ ପୂର୍ବରୁ ବର ଏବଂ କନ୍ୟାର କୁଣ୍ଡଳୀ ମିଶାଇବାର ପ୍ରଥା ରହିଅଛି, କିନ୍ତୁ କିଛି ଲୋକ ଏହାକୁ ମାନିନଥାନ୍ତି, ଖାସ୍ କରି ଲଭ୍ ମ୍ୟାରେଜ୍ରେ। ଜ୍ୟୋତିଷରେ କୁଣ୍ଡଳୀ ଖାସ୍ ମହତ୍ତ୍ୱ ରହିଅଛି। କୁଣ୍ଡଳୀରୁ ବ୍ୟକ୍ତି ବିଷୟରେ କିଛି କିଛି ଜାଣି ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ପ୍ରେମ ବିବାହର ଯୋଗ ରହିଅଛି। ତା ଆଗରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ମେଷ ରାଶି। ମେଷ ରାଶିର ଲୋକ ବହୁତ ଭାବୁକ ହୋଇଥାନ୍ତି ଏବଂ ସେମାନେ ଯେଉଁ ଲୋକକୁ ପ୍ରେମ କରିଥାନ୍ତି ତାଙ୍କୁ ସେମାନେ ବହୁତ ଭରସା କରିଥାନ୍ତି। ଏହି ଲୋକ ସେମାନଙ୍କର ସବୁ ସମ୍ପର୍କକୁ ସମ୍ମାନ ଦେଇଥାନ୍ତି ଏବଂ ଏହାକୁ ସଦାସର୍ବଦା ବନାଇ ରଖିବାକୁ ପରିଶ୍ରମ କରିଥାନ୍ତି। ମେଷ ରାଶିର ଅଧିକାଂଶ ଲୋକ ତାଙ୍କର ସବୁଠାରୁ ଭଲ ସାଙ୍ଗ ବା ତାଙ୍କ ଗ୍ରୁପ୍ ମେମ୍ବରର ଭିତରୁ ଜଣକୁ ଭଲ ପାଇ ବସନ୍ତି ଏବଂ ତାଙ୍କୁ ହିଁ ବିବାହ କରିଥାନ୍ତି। ବୃଷ ରାଶି। ଏହି ରାଶିର ଲୋକମାନେ ବହୁତ ଦୃଢ଼, ନିଶ୍ଚିତ ଏବଂ ପରିଶ୍ରମୀ ହୋଇଥାନ୍ତି। ଏହି ରାଶିର ଲୋକମାନଙ୍କୁ ବହୁତ କମ୍ ଜିନିଷ ପସନ୍ଦ ଆସିଥାଏ। ସ୍ୱଭାବରୁ ଏମାନେ ବହୁତ ଜିଦିଆ ହୋଇଥାନ୍ତି। ଯଦି ସେମାନେ ଜିଦି କରିଲେ କି ସେମାନେ ତାଙ୍କ ପାର୍ଟନରକୁ ହିଁ ବିବାହ କରିବେ, ତେବେ ତାଙ୍କର ଏହି ନିଷ୍ପତ୍ତିକୁ କେହି ବି ବଦଳାଇ ପାରିବେ ନାହିଁ। ଏହି ଲୋକମାନେ ନିଜ ମାମଲାକୁ ନିଜେ ବୁଝିଥାନ୍ତି। ଧନୁ ରାଶି। ଏହି ରାଶିର ଲୋକମାନେ ବହୁତ ବ୍ୟବସ୍ଥିତ ଅଟନ୍ତି। ସେମାନେ ନିଜ ଇଚ୍ଛାରେ ଜୀବନ ବିତାଇଥାନ୍ତି। ଧନୁ ରାଶିର ଲୋକ ନିଜ ଇଚ୍ଛାରେ ବିବାହ କରନ୍ତି। ଏମାନେ ଆରେଞ୍ଜ ମ୍ୟାରେଜ୍ ଠାରୁ ଦୂରେଇ ଲଭ୍ ମ୍ୟାରେଜ୍ କରିବାକୁ ପସନ୍ଦ କରନ୍ତି। ଏମାନେ ନିଜ ପାର୍ଟନର ସହ ପ୍ରତ୍ୟେକ ସମୟରେ ଛିଡ଼ା ହୋଇଥାନ୍ତି। ମିଥୁନ ରାଶି। ନିଜର ମଜାଲିଆ ଏବଂ ମିଶାଣିଆ ସ୍ୱଭାବରୁ ଏମାନେ କେତେକ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଏମାନେ ନିଜର କାମ ଏବଂ ସାଙ୍ଗମାନଙ୍କୁ ନେଇ ଗମ୍ଭୀର ରହିଥାନ୍ତି, କିନ୍ତୁ ଏମାନେ ନିଜର ପାର୍ଟନର ନିଜ ଇଚ୍ଛାରେ ବାଛନ୍ତି। ଏମାନେ ସେହି ଲୋକକୁ ବିବାହ କରିବେ ଯିଏ ତାଙ୍କର ସବୁ କାର୍ଯ୍ୟ କରୁଥିବ ଏବଂ ତାଙ୍କୁ ବୁଝିପାରୁଥିବ। ଏଥିପାଇଁ ସେମାନେ ସେହି ବ୍ୟକ୍ତିଙ୍କୁ ବିବାହ କରିବାକୁ ଚାହାନ୍ତି ଯେ ତାଙ୍କୁ ଆଗରୁ ହିଁ ଜାଣିଥିବ। ମକର ରାଶି। ଏହି ରାଶିର ଲୋକ ଯାହାକୁ ପ୍ରେମ କରିଥାନ୍ତି ତାଙ୍କୁ କୌଣସି ବି ପରିସ୍ଥିତିରେ ଛାଡ଼ି ନଥାନ୍ତି। ଏମାନେ ପିଲାବେଳୁ ଯାହାକୁ ପ୍ରେମ କରୁଥିଲେ, ଯଦି ସେ ତାଙ୍କୁ ବିବାହ କରିଥାନ୍ତି ତେବେ ତାଙ୍କୁ ତାଙ୍କର ସ୍ୱପ୍ନ ପୂରଣ ହେଲା ପରି ଲାଗେ। ଏମାନେ ନିଜର ପସନ୍ଦ ସହିତ କୌଣସି ବି ଚୁକ୍ତିନାମା କରିନଥାନ୍ତି, ସେଥିପାଇଁ ଏମାନଙ୍କର ବେଶୀ ଲଭ୍ ମ୍ୟାରେଜ୍ ହୋଇଥାଏ। ଏଭଳି ଅଧିକ ରାଶି ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।